ନମସ୍କାର ଗୁଡ଼୍ ଇଭିନିଂ ଏଭ୍ରିୱାନ୍ ମୁଁ ଆରେ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ତ ଚାଲନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା ତେବେ ଆଜିଠାରୁ ରାଜ୍ୟରେ ପ୍ରବଳ ରାତି ପ୍ରବଳ ଆରମ୍ଭ ହୋଇଯିବ ବର୍ଷା କୋଡ଼ିଏ ତାରିଖ ଯାଏଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା ଆଜିଠାରୁ ରାଜ୍ୟରେ ଆରମ୍ଭ ହେବ ବର୍ଷା କାଲି ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ ଯାହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ପ୍ରବଳ ରାତି ପ୍ରବଳ ବର୍ଷା ହେବ ତେବେ ରାତି ସୁଦ୍ଧା ଢେଙ୍କାନାଳ ସୁନ୍ଦରଗଡ଼ ଦେଓଗଡ଼ ଝାରସୁଗୁଡ଼ା ସମ୍ଭଲପୁର ଅନୁଗୁଳ ମାଲକାନଗିରି କୋରାପୁଟ ନବରଙ୍ଗପୁର କେନ୍ଦୁଝର ମୟୂରଭଞ୍ଜ ବାଲେଶ୍ୱର ଭଦ୍ରକ କେନ୍ଦ୍ରାପଡ଼ା ଯାଜପୁର ଜଗତସିଂହପୁର ଓ କଟକରେ ପ୍ରବଳ ବର୍ଷା ହେବ ନାହିଁ ନେଇ ୟେଲୋ ଆଲର୍ଟ ଜାରି କରାଯାଇଅଛି ଉଣେଇଶ ତାରିଖରେ ସତରଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ସହ ତେରଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଅଛି ସେହିଭଳି କୋଡ଼ିଏ ତାରିଖରେ ଆଠଟି ଜିଲ୍ଲାକୁ ଅରେଞ୍ଜ ସହ ନଅଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଅଛି କୋଡ଼ିଏ ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଅଛି ତେବେ କାଲିଠାରୁ ଛତିଶଗଡ଼ରେ ପ୍ରବଳ ବର୍ଷା ସେଜିବ ଫଳରେ ମହାନଦୀ ଉପର ମୁଣ୍ଡରୁ ବର୍ଷା ସହ ନଦୀ ଜଳସ୍ତର ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଅଛି ପରବର୍ତ୍ତୀ ଖବର ସେପ୍ଟେମ୍ବର ତେରରେ ଯୁକ୍ତ ଦୁଇର ଇନଷ୍ଟାଣ୍ଟ ପରୀକ୍ଷା ତେବେ ସେପ୍ଟେମ୍ବର ତେର ଓ ଚଉଦ ତାରିଖରେ ଯୁକ୍ତ ଦୁଇ କଳା ବିଜ୍ଞାନ ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ଇନଷ୍ଟାଣ୍ଟ ପରୀକ୍ଷା ଅନୁଷ୍ଠିତ କରାଯିବ ଏଥିପାଇଁ ଆସନ୍ତା ବାଇଶରୁ ଚବିଶ ତାରିଖ ମଧ୍ୟରେ ଛାତ୍ରଛାତ୍ରୀ ଅନଲାଇନ୍ରେ ଫର୍ମ ପୂରଣ କରିପାରିବେ ଅଗଷ୍ଟ ପଚିଶ ଛବିଶ ତାରିଖରେ ପରୀକ୍ଷାର୍ଥୀ ଫି ଦାଖଲ କରିବେ ଛବିଶରୁ ଅଣତିରିଶ ପର୍ଯ୍ୟନ୍ତ ଆନେକ୍ସ ଟୁ ଏସ୍ ବି କଲେକ୍ଟ ରିସିପ୍ଟ ଆଦିକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ମୁଖ୍ୟ ଓ ଜେନେରାଲ୍ କାର୍ଯ୍ୟାଳୟରେ ଦାଖଲ କରିହେବ ଜଣେ କାର୍ଯ୍ୟାଳୟଗୁଡ଼ିକ ସେପ୍ଟେମ୍ବର ଦୁଇ ସୁଦ୍ଧା ମୁଖ୍ୟ କାର୍ଯ୍ୟାଳୟରେ ଫର୍ମ ଦାଖଲ କରିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଜାରି ବିଜ୍ଞପ୍ତିରେ ଆଜି କୁହାଯାଇଅଛି ଦୁଇଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ପରୀକ୍ଷା ପ୍ରଥମ ଦିନ ଅର୍ଥାତ୍ ସେପ୍ଟେମ୍ବର ତେରରେ କଳା ବିଜ୍ଞାନ ବାଣିଜ୍ୟ ଧନ୍ଦାମୂଳକ ଡିଷ୍ଟାନ୍ସ ଏଜୁକେସନ୍ ବିଭାଗର ରେଗୁଲାର ଓ ଏକ୍ସରେଗୁଲାର ଛାତ୍ରଛାତ୍ରୀଙ୍କ ଥିଆରୀ ପରୀକ୍ଷା ଅନୁଷ୍ଠିତ କରାଯିବ ଗୋଟିଏ ସିଟିଂରେ ପୂର୍ବାହ୍ନ ଦଶଟାରୁ ଅପରାହ୍ନ ଗୋଟାଏ ପର୍ଯ୍ୟନ୍ତ ବିଭିନ୍ନ ବିଷୟରେ ପରୀକ୍ଷା ଚାଲିବ ବୋଲି ଜଣାପଡ଼ିଅଛି ଚଉଦ ତାରିଖରେ ସମସ୍ତ ବିଭାଗର ପ୍ରାକ୍ଟିକାଲ ପ୍ରୋଜେକ୍ଟ ବିଷୟରେ ପରୀକ୍ଷା କରାଯାଇଛି ପରୀକ୍ଷା କରାଯିବ ଯେଉଁ ପରୀକ୍ଷାର୍ଥୀ ପ୍ରାକ୍ଟିକାଲ ପରୀକ୍ଷାରେ ପାସ୍ କରିଥିବେ ସେମାନଙ୍କୁ ଆଉଥରେ ପରୀକ୍ଷା ଦେବାକୁ ପଡ଼ିବ ନାହିଁ ବିନା ପ୍ରାକ୍ଟିକାଲ ବିଷୟରେ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀ ପାଞ୍ଚଶହ କୋଡ଼ିଏ ଟଙ୍କା ଫି ଦେବାକୁ ପଡ଼ିବ ଫର୍ମ ପୂରଣ ସମୟରେ ପରୀକ୍ଷାର୍ଥୀଙ୍କୁ ମାର୍କସିଟ୍ର ଜେରକ୍ସ କପି ଓ ଗୋଟିଏ ପାସ୍ପୋର୍ଟ ସାଇଜ୍ର ଫଟୋ ଦାଖଲ କରିବାକୁ ପଡ଼ିବ ବୋଲି ପରିଷଦ ପକ୍ଷରୁ କୁହାଯାଇଅଛି পরবর্তী খবর এণিকি স্বামী স্ত্রী দুইঙ্ক পি কিষান যোজনার ছ হাজার টঙ্কা চাঁন্তু নয় নিয়ম তবে পিএম কিষান সম্মান নিধি যোজনা অধীন সরকার বার্ষিক ছ হাজার টঙ্কা অর্থাৎ দুই হাজার টঙ্কা কিস্তি কি্তিচাষী একউক পঠাই কিন্তু অর্মান সুদ্ধা এই যোজনার অনেক পরবর্তন আসছে কেতক আবেদন কুড়ি কেবে যোগ্যতা যোজনা তেয়ারি নিয়ে বর্তমান সুদ্ধা অনেক নয় নিয়ম আসি এবার এই যোজনার উভয় স্বামী স্ত্রী প্রধানমন্ত্রী পিএম কিষান সম্মান নিধি যোজনার লাভ পাইবা বিষয়ে আলোচনা করু আসন্ত জাঁয়া এর নিমগুড় কে প্রধানমন্ত্রী কিষান যোজনা অনুসারে উভয় স্বামী স্ত্রী পিএম কিষান সম্মান নিধি যোজনার লাভ উঠাই পারবে না যদি কে এপরি করতে তবে সরকার তা নকলি বলে তা ফেরাই আনবেতীত এপর অনেক ব্যবস্থা আছে যা কৃষক মানুষ অযোগ্য করে থাকে যদি অযোগ্য কৃষক মানে এই যোজনার লাভ উঠা ସରକାରଙ୍କ ସମସ୍ତ କିସ୍ତି ତାଙ୍କୁ ଫେରସ୍ତ କରିବାକୁ ପଡ଼ିବ ଏହି ଯୋଜନାର ନିୟମ ଅନୁଯାୟୀ ଯଦି କୃଷକଙ୍କ ପରିବାରରେ କେହି ଟ୍ୟାକ୍ସ ଦିଅନ୍ତି ତେବେ ଏହି ଯୋଜନାରେ ଲାଭ ମିଳିବ ନାହିଁ ବୋଲି ଜଣାପଡ଼ିଅଛି ଯଦି ପତି ପତ୍ନୀଙ୍କ ମଧ୍ୟରୁ କେହି ଗତବର୍ଷ ଆକର ପ୍ରଦାନ କରନ୍ତି ତେବେ ସେମାନେ ଏହି ଯୋଜନାରେ ଲାଭ ପାଇପାରିବେ ନାହିଁ ପରବର୍ତ୍ତୀ ଖବର ବନ୍ୟା ପାଣିରେ ନୟାଗଡ଼ ଗଣିଆ ବ୍ଲକ ଉବୁଟୁବୁ ବଡ଼ମୂଳ ରାସ୍ତାରେ ଦଶରୁ ବାର ଫୁଟ୍ ଉଚ୍ଚରୁ ବନ୍ୟାଜଳ ପ୍ରବାହିତ ତେବେ ମହାନଦୀର ବନ୍ୟା ପାଣିରେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଉବୁଟୁବୁ ଗଣିଆରୁ ବଡ଼ମୂଳ ରାସ୍ତାରେ ବିଭିନ୍ନ ସ୍ଥାନରେ ଦଶରୁ ବାର ଫୁଟ୍ ଉଚ୍ଚରୁ ବନ୍ୟାଜଳ ପ୍ରବାହିତ ହେଉଅଛି ଫଳରେ ଛାମୁଣିଆ ଏବଂ ବଡ଼ସେଲିଙ୍ଗା ରାଜସଙ୍ଗ ପଞ୍ଚାୟତ ଜଳବନ୍ଦୀ ହୋଇସାରିଅଛି ଗଣିଆ ବ୍ଲକର ପାଞ୍ଚଟି ପଞ୍ଚାୟତରେ ଏକଚାଳିଶଟି ଗାଁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଅଛି ଏଭଳି ସମୟରେ ଦଶପୁଲ୍ଲା ବିଧାୟକ ରମେଶ ବେହେରା ଗଣିଆ ବ୍ଲକ୍ ଚେୟାରମ୍ୟାନ୍ ଅଫ୍ ପ୍ରଶାସନିକ ଟିମ୍ ଡଙ୍ଗା ସାହାଯ୍ୟରେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ଲକର ଏଗାରଟି ସ୍କୁଲ ଦୁଇ ଦିନ ପାଇଁ ବନ୍ଦ ଘୋଷଣା କରାଯାଇଅଛି କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଅଛି ପରବର୍ତ୍ତୀ ଖବର ମଙ୍କିଫକ୍ସ ସଂକ୍ରମିତଙ୍କ ସମ୍ପର୍କରେ ଆସି କୁକୁର ମଧ୍ୟ ସଂକ୍ରମିତ ତେବେ ସାରା ବିଶ୍ୱରେ ମଙ୍କିଫକ୍ସ ସଂକ୍ରମଣ ବେଳକୁ ବେଳକୁ ବଢ଼ିବାରେ ଲାଗିଅଛି ଇତିମଧ୍ୟରେ ମଙ୍କିଫକ୍ସକୁ ନେଇ ଏକ ଆଶ୍ଚର୍ଯ୍ୟଜନକ କଳା ଭଳି ଖବର ସାମ୍ନାକୁ ଆସିଅଛି ଫ୍ରାନ୍ସର ପ୍ୟାରିସ୍ର ମଣିଷଠାରୁ ଏକ କୁକୁରକୁ ମଙ୍କିଫକ୍ସ ସଂକ୍ରମଣ ହୋଇଅଛି ଆ ବିଶ୍ୱର ସବୁଠାରୁ ଦୁର୍ଲଭ ସଂକ୍ରମଣ ବୋଲି କୁହାଯାଉଅଛି ଏ ସମ୍ପର୍କରେ ମେଡ଼ିକାଲ ଓ ରିସର୍ଚ୍ଚ ଜର୍ଣ୍ଣାଲ୍ ଲ୍ୟାଣ୍ଡସେଟ୍ ରିପୋର୍ଟର ପ୍ରକାଶ କରିଅଛି ବିଶେଷଜ୍ଞମାନେ କହିଛନ୍ତି ଯଦି ମଙ୍କିଫକ୍ସ ବିଭିନ୍ନ ଜୀବଙ୍କୁ ସଂକ୍ରମିତ କରୁଅଛି ତେବେ ଏହା ବିକଶିତ ହୋଇ ଭିନ୍ନ ପ୍ରକାର ମ୍ୟୁଟାଣ୍ଟ ହେବାର ସମ୍ଭାବନା ରହିଅଛି ଏବେ ଏହାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓ ୱାର୍ଲଡ ଜାରି କରିଅଛି ତେବେ ମଙ୍କିଫକ୍ସ ସଂକ୍ରମିତ ଲୋକେ କୁକୁର ସଂସ୍ପର୍ଶରେ ନ ଆସିବାକୁ ଡବ୍ଲ୍ୟୁଏଚ୍ଓ ପରାମର୍ଶ ଦେଇଛନ୍ତି ପରବର୍ତ୍ତୀ ଖବର ପରିବର୍ତ୍ତନ ହୋଇପାରେ ଜିଏସ୍ଟିର ହାର ତେବେ ଦେଶର ଅର୍ଥନୀତିକୁ ସବଳ କରିବା ସହ ଟିକସ ଆଦାୟ କ୍ଷେତ୍ରରେ ରହିଥିବା କିଛି କାର୍ଯ୍ୟକୁ ଶେଷ କରିବା ପାଇଁ ନିକଟରେ ଶେଷ ହୋଇଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏଭଳି କିଛି ବିଷୟ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା ସେହିଭଳି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଶେଷ ହୋଇଥିବା ମୁଖ୍ୟମନ୍ତ୍ରୀ ସ୍ତରୀୟ ବୈଠକରେ ମଧ୍ୟ ଜିଏସ୍ଟି ସମ୍ପର୍କିତ ବିଭିନ୍ନ ବିଷୟରେ ଆଲୋଚନା ହୋଇଥିଲା ସେହିପରି ସାମଗ୍ରୀ ଓ ସେବା ଟିକସ ଜିଏସ୍ଟି ହାରରେ ଆଉଥରେ ପରିବର୍ତ୍ତନ କରିବା ସହ ଅଲଟା ଟିକସ ଢାଞ୍ଚାରେ ଆଉ କିଛିଟା କାମ ବାକି ରହିଛି ଯାହାକୁ ଶେଷ କରିବା ବିଷୟରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବସବ ରାଜ ବୋମାଇଙ୍କ ନେତୃତ୍ୱାଧୀନ ମନ୍ତ୍ରୀ ଗୋଷ୍ଠୀ ଏ ନେଇ ବିଚାର କରୁଅଛି ଆସନ୍ତା ସେପ୍ଟେମ୍ବର ତାମିଲନାଡୁର ମଦୁରାଇ ଠାରେ ଜିଏସ୍ଟି ପରିଷଦର ଆଗାମୀ ବୈଠକ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଅଛି ଉତ୍ତ ବୈଠକ ପୂର୍ବରୁ ଟିକସ ହାରରେ ପରିବର୍ତ୍ତନ ପାଇଁ ମନ୍ତ୍ରୀ ଗୋଷ୍ଠୀ ସୁପାରିଶ କରିବ ବୋଲି ସୂଚନା ମିଳିଅଛି ଫଳରେ ଅଲଗା ଟିକସ ଢାଞ୍ଚାକୁ ନେଇ ଗତ ଦୁଇଥରରେ ବହୁତ ଭଲ କାମ ହୋଇଅଛି ଆଉ ଯାହାକିଛି ବାକି ଅଛି ତାହା ଏଥର ଶେଷ କରାଯିବ ବିଶେଷ କରି ବୟାନଟ ମୋବାଇଲ ୟୁରିଆ অন্যান্য সার কঞ্ছামাল কতক ইলেকট্রোনিক্স উৎপাদন ও ইলেকট্রিক গাড়ি নিয়ে রয়েছে টিকস ঢানার বর্তমান করা জ ପରବର୍ତ୍ତୀ ଖବର ରାଜ୍ୟରେ ସବୁ ନଦୀରେ ଜଳସ୍ତର କମିବ ସକାଳେ ଜଳସ୍ତର କମିଥିବା ବେଳେ ପୂର୍ବାହ୍ନ ଦଶଟା ସମୟରେ ପୁଣି ଥର ବଢ଼ିବ ତେବେ ଆଜିଠାରୁ ରାଜ୍ୟରେ ସବୁ ନଦୀରେ ଜଳସ୍ତର କମିବ ରାତିରେ କେନ୍ଦ୍ରାପଡ଼ା ଜଗତସିଂହପୁର କଟକ ପୁରୀ ଜିଲ୍ଲାର ତୋଳିଆ ଅଞ୍ଚଳରେ ବନ୍ୟାର ପିକ୍ ଫ୍ଲୋ ପ୍ରଭାବିତ ହୋଇଥିଲା ତେଣୁ ସକାଳ ବେଳକୁ ଜଳସ୍ତର କମିଛି ବୋଲି ସୂଚନା ରହିଅଛି ହେଲେ ଏସ୍ଆର୍ସିଙ୍କ ସୂଚନା ଅନୁସାରେ ହୀରାକୁଦରେ ଚାଳିଶଟି ଗେଟ୍ ଦେଇ ଯେଉଁ ବନ୍ୟାଜଳ ଛଡ଼ାଯାଉଅଛି ତାହା ଯେ ମୁଣ୍ଡଳିଠାରେ ସକାଳ ଦଶଟା ଏଗାରଟାରେ ପହଞ୍ଚି ସାରିଅଛି ତେଣୁ ପୁଣି ଜଳସ୍ତର ବଢ଼ିଛି ଏହାଦ୍ୱାରା ପୁରୀ ଖୋର୍ଦ୍ଧା କେନ୍ଦ୍ରାପଡ଼ା ଜଗତସିଂହପୁର ବନ୍ୟା ପାଣିର ବଢ଼ିବ ବୋଲି ସୂଚନା ମିଳିଅଛି ବନ୍ୟା ପାଣି ବଢ଼ିବ ତେଣୁ ପୁରୀ ଜିଲ୍ଲାରେ ଆଜି ସ୍କୁଲ୍ ଛୁଟି ଘୋଷଣା କରିଥିଲା ପ୍ରଶାସନ ବନ୍ୟା ଯୋଗୁଁ ଏକ ହଜାର ପାଞ୍ଚଶହ ସତାବନଟି ଗାଁ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଚାରିଲକ୍ଷ ସତଷଠି ହଜାର ଲୋକ ପ୍ରଭାବିତ ହୋଇଛନ୍ତି ପରବର୍ତ୍ତୀ ଖବର କୋଇଲା ଖଣି ଲିଜ୍ ବେପାରୁଆ ତଥା ଅବହେଳା ମନୋଭାବ ପାଇଁ ଜରିମାନା ଚାରି ସପ୍ତାହ ମଧ୍ୟରେ ହେବାକୁ ନିର୍ଦ୍ଦେଶ ତେବେ କୋଇଲା ଖଣି ଲିଜ୍ ମାମଲାରେ କେନ୍ଦ୍ର ସରକାରଙ୍କ ବିରୋଧରେ ସୁପ୍ରିମକୋର୍ଟ କୋର୍ଟର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ନାଇଣ୍ଟିନ୍ ନାଇଣ୍ଟି ସେଭେନ୍ରେ ମଧ୍ୟପ୍ରଦେଶର ଘରୋଇ କମ୍ପାନୀ ବିଏଲ୍ଏ ଇଣ୍ଡଷ୍ଟ୍ରିଜ୍କୁ ଦିଆଯାଇଥିବା ଏକ କୋଇଲା ବ୍ଲକ୍କୁ ବାତିଲ କରି କୋର୍ଟ ଏହାର ବେପାରୁଆ ତଥା ଅବହେଳା ମନୋଭାବ ପାଇଁ କେନ୍ଦ୍ର ଉପରେ ଏକ ଲକ୍ଷ ଟଙ୍କା ଜରିମାନା କରିଛନ୍ତି ସର୍ବୋଚ୍ଚ ଅଦାଲତ ଏହା ମଧ୍ୟ କହିଛନ୍ତି ଯେ ବେସରକାରୀ କମ୍ପାନୀ ପକ୍ଷରୁ ଖଣିରୁ ବାହାର କରାଯାଇଥିବା କୋଇଲା ଉପରେ ଅତିରିକ୍ତ ଶୁଳ୍କ ପ୍ରଦାନ କରିବାକୁ କେନ୍ଦ୍ର କୋଇଲା ମନ୍ତ୍ରଣାଳୟ ଅଧିକାରୀ ନାହିଁ କୋର୍ଟ କହିଛନ୍ତି ଯେ କେନ୍ଦ୍ରରେ ଏଭଳି ଦାବିକୁ ଖାରଜ କରାଯାଇଅଛି ଏହି ମାମଲାରେ ଆଇନଗତ ଖର୍ଚ୍ଚ ଭାବରେ ଚାରି ସପ୍ତାହ ମଧ୍ୟରେ କମ୍ପାନୀକୁ ଏକ ଲକ୍ଷ ଟଙ୍କା ଦେବାକୁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଅଛି ପ୍ରଧାନ ବିଚାରପତି ଏନ୍ଭି ରାମନା ଜଷ୍ଟିସ୍ କୃଷ୍ଣ ମୁରାରୀ ଏବଂ ଜଷ୍ଟିସ୍ ସୀମା କହଲିଙ୍କ ଏକ ବେଞ୍ଚ ବିଏଲଏ ଇଣ୍ଡଷ୍ଟ୍ରିଜ୍ ସମ୍ବନ୍ଧୀୟ ମାମଲାରେ ସମ୍ପୂର୍ଣ୍ଣ ବିକାଶ ବିଷୟରେ ଉଲ୍ଲେଖ କରିଅଛି ହୃତରଦାତାଙ୍କ ଆଚରଣକୁ ନେଇ ଆମେ ପର୍ଯ୍ୟବେଷଣ କରିବାକୁ ବାଧ୍ୟ ବୋଲି କୋର୍ଟ କହିଛନ୍ତି ଏହା ଏପରି ଏକ ଘଟଣା ଯେଉଁଠାରେ ଏକ ଘରୋଇ କମ୍ପାନୀ କାର୍ଯ୍ୟ ଆରମ୍ଭ କରିବାକୁ ବିପୁଳ ପରିମାଣର ବିନିଯୋଗ କରିବା ପୂର୍ବରୁ ସମସ୍ତ ନିୟମ ଏବଂ ନିୟମ ମାନିଥିଲା ଅନ୍ୟପକ୍ଷରେ ମାମଲାର ତଥ୍ୟକୁ ଦେଖିଲେ କେନ୍ଦ୍ର ସରକାର ଏହି ନିୟମକୁ ସମ୍ପୂର୍ଣ୍ଣ ରୂପେ ପାଳନ କରିନାହାନ୍ତି ବୋଲି ଜଣାପଡ଼ିଅଛି ପରବର୍ତ୍ତୀ ଖବର ଆସନ୍ନ ବର୍ଷା ଓ ବନ୍ୟାକୁ ଦୃଷ୍ଟିରେ ରଖି ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରସ୍ତୁତି ତେବେ ଆସନ୍ନ ବର୍ଷା ଓ ବନ୍ୟାକୁ ଦୃଷ୍ଟିରେ ରଖି ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରସ୍ତୁତି ବିଭାଗ ପକ୍ଷରୁ ସମସ୍ତ ଡିଓ ଡିସିପି ଓ ବିଓମାନଙ୍କ ନିର୍ଦ୍ଦେଶ ଜାରି ପ୍ରଭାବିତ ଜିଲ୍ଲାର ସ୍କୁଲ ଘରକୁ ପ୍ରଶାସନ ଲାଗି ଉପଲବ୍ଧ କରାଇବାକୁ ନିର୍ଦ୍ଦେଶ ଦେଇଅଛି ସ୍କୁଲ୍ ଗୃହ ଆଶ୍ରୟସ୍ଥଳ ରିଲିଫ୍ ବଣ୍ଟନ କାର୍ଯ୍ୟରେ ବ୍ୟବହୃତ ପାଇଁ ନିର୍ଦ୍ଦେଶ ସ୍କୁଲର ଏମ୍ଡିଏମ୍ ସାମଗ୍ରୀ ଆବଶ୍ୟକ ଅନୁସାରେ ଖର୍ଚ୍ଚ ହୋଇପାରେ ଏହାକୁ ଭରଣା କରାଯାଇ ମଧ୍ୟ ପାରିବ ବର୍ଷାରେ ଯେପରି କୌଣସି ଡକ୍ୟୁମେଣ୍ଟ ନଷ୍ଟ ହୁଏ ସେଥିପ୍ରତି ଦୃଷ୍ଟି ଦେବାକୁ ମଧ୍ୟ ନିର୍ଦ୍ଦେଶ ରହିଅଛି ଆସନ୍ନ ବର୍ଷା ହେତୁ ଯେଉଁ କ୍ଷୟକ୍ଷତି ହେବ ତାର ରିପୋର୍ଟ ପ୍ରସ୍ତୁତ କରିବାକୁ କୁହାଯାଇଅଛି ଡିଓ ଡିସିପି ଓ ବିଓମାନଙ୍କୁ ରିପୋର୍ଟ ଲାଗି ପ୍ରସ୍ତୁତ ନିର୍ଦ୍ଦେଶ କରାଯାଇଅଛି ବର୍ଷା ଛାଡ଼ିବା ପରେ ତୁରନ୍ତ କ୍ଷୟକ୍ଷତି ରିପୋର୍ଟ ପ୍ରଦାନ ଲାଗି କୁହାଯାଇଅଛି ପରବର୍ତ୍ତୀ ଖବର ପିଲାଙ୍କୁ ମଣିଷ କରିବା ଖର୍ଚ୍ଚ ଆକାଶ ଛୁଆଁ ସ୍କୁଲ ପଢ଼ା ପାଇଁ ତିରିଶ ଲକ୍ଷ ଟଙ୍କା କଲେଜ ପଢ଼ା ପାଇଁ ଏକ କୋଟି ତେବେ ପିଲାଙ୍କୁ ପାଠ ପଢ଼ାଇ ମଣିଷ କରିବା ଲାଗି ଦରକାର ହେଉଥିବା ଖର୍ଚ୍ଚ ଆକାଶ ଛୁଆଁ ସ୍ତରରେ ପହଞ୍ଚିଅଛି ଏଠି ଅନଲାଇନ୍ର ଏକ ସର୍ବେକ୍ଷଣରୁ ଜଣାପଡ଼ିଅଛି ଘରୋଇ ସ୍କୁଲରେ ଗୋଟିଏ ସନ୍ତାନକୁ ତିନି ବର୍ଷରୁ ସତର ବର୍ଷ ପର୍ଯ୍ୟନ୍ତ ପାଠ ପଢ଼ାଇବା ଲାଗି ତିରିଶ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଅଛି ସ୍କୁଲ ପାଠ ପଢ଼ାର ଫି ପ୍ରତି ଦୁଇରୁ ପାଞ୍ଚ ବର୍ଷ ମଧ୍ୟରେ ବଦଳୁଅଛି ତେଣୁ ସେହି ଅନୁସାରେ ପଢ଼ା ଖର୍ଚ୍ଚ ମଧ୍ୟ ବଢ଼ାଇବାକୁ ପଡ଼ୁଅଛି ଅର୍ଥନୀତିଜ୍ଞଙ୍କ ମାନଙ୍କ ମତରେ ପାଠପଢ଼ା ହେଉଥିବା ବିପୁଳ ଖର୍ଚ୍ଚ ମୁଦ୍ରାସ୍ଫିତ ତଥ୍ୟରୁ ପ୍ରତିଫଳିତ ହେଉନାହିଁ ଦଶନ୍ଧି ପୁରୁଣା ମଡ଼େଲରେ କରାଯାଉଥିବା ହିସାବରେ ଏହା ଭାଗମାତ୍ର ଚାରି ପଏଣ୍ଟ ପାଞ୍ଚ ପରସେଣ୍ଟ ରହୁଅଛି ତେବେ ଏଡୁ ଫଣ୍ଡ ନାମକ ସଂସ୍ଥା ଅନୁଯାୟୀ ଦୁଇହଜାର ବାରରୁ କୋଡ଼ିଏ ମଧ୍ୟରେ ଶିକ୍ଷା ଖର୍ଚ୍ଚରେ ଦଶରୁ ବାର ପ୍ରତିଶତ ବୃଦ୍ଧି ହୋଇଅଛି ଟ୍ୟୁସନ୍ ଫିଠାରୁ ଆରମ୍ଭ କରି ଗମନାଗମନ ଫି ଓ ପରୀକ୍ଷା ଫି ଆଦିକୁ ସବୁକିଛି ନିୟମିତ ବ୍ୟବଧାନରେ ବଢ଼ୁଅଛି ଦେଶର ପ୍ରଥମ ଶ୍ରେଣୀ ସହରରେ ଥିବା ସ୍କୁଲଗୁଡ଼ିକ ନାମ ଲେଖା ପାଇଁ ପଚିଶ ହଜାର ହଜାର ଟଙ୍କାରୁ ପଞ୍ଚସ୍ତରୀ ହଜାର ଟଙ୍କା ପର୍ଯ୍ୟନ୍ତ ନେଉଛନ୍ତି ନର୍ସରୀ ଓ କେଜି ପାଠପଢ଼ା ପାଇଁ ସହରରେ ଷାଠିଏ ହଜାର ଟଙ୍କାରୁ ଦେଢ଼ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେଉଅଛି ପ୍ରାଥମିକ ସ୍କୁଲ ଶିକ୍ଷା ପାଇଁ ବର୍ଷକୁ ହାରାହାରି ଏକ ପଏଣ୍ଟ ପଚିଶ ଲକ୍ଷ ଟଙ୍କାରୁ ଏକ ପଏଣ୍ଟ ଆଠ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡ଼ୁଅଛି ମୋଟ ଉପରେ ପ୍ରାଥମିକ ଶିକ୍ଷାରେ ପାଞ୍ଚ ପଏଣ୍ଟ ପଚାଶ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଅଛି ହାଇସ୍କୁଲ ପାଠପଢ଼ା ପ୍ରାୟ ନଅ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଅଛି ଆଇଆଇଟି ଭଳି ଶ୍ରେଷ୍ଠ କୋଡ଼ିଏଟି ଇଞ୍ଜିନିୟରିଂ କଲେଜରେ ଚାରି ବର୍ଷିଆ ବିଟେକ୍ କିମ୍ବା তিন বর্ষিয়া বিএসসি পাঠ পড়া লাগি চারি কোড়িয়ে লক্ষ টাকা খরচ হো জেই অন্যান্য প্রবেশ শিক্ষা পরীক্ষা লাগি কোচিং ও প্রস্তুতি তিরিশ হাজার টাকার পাঁচ লক্ষ টাকা পর্যন্ত খরচ করা পড়ুছি আইআইএম আই ম্যানেজমেন্ট শিক্ষানুষ্ঠান কিংবা ঘরোয়া বিশ্ববিদ্যালয়ের পড়া লাগে আঠ রু তেইশ লক্ষ টঙ্কা খরচ করা পড়ুছি ক্যাট ও জিম্যাট ভীক্ষা লাগি প্রস্তুত করা খরচ অলগার হোক সেই তিন লক্ষ ষাঠি হাজার টঙ্কা সিএমএ অশি হাজার টাকার এক লক্ষ কোড়িয়ে ହଜାର ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେଉଅଛି ସେ ପାଠ୍ୟକ୍ରମ ଶେଷ କରିବା ଲାଗି ଟ୍ୟୁସନ୍ ଫି ବାଦ୍ ଛୟାଅଶୀ ହଜାର ଟଙ୍କା ଖର୍ଚ୍ଚ ହେଉଅଛି ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଯଦି ଭଲ ଲାଗିଥାଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର୍ କରିଦେବେ ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି ବନ୍ଦେ ମହାତମ୍ ଟିକ୍ କେୟାର ଭାଇ